जय माँ मंगला जगत जननी माँ मंगला जगतर कल्याण कर। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानक स्वागत कर। दर्शक बंधु, 17/8/2023 मसीहा गुरुवार दिन कर्कट राशि सिंह राशि को रवि संक्रमण कर। रवि सिंह राशि संक्रमण करने समय कौन फलाफल देवे कौन करिवे बारटी राशि लोक मान प्रतिकार केमिति कटिबो ए मासटी आपण मानकर अशुभ अभिज्ञ पाई कौन प्रतिकार करिवे आसंतु जानिबा। राशि चक्र प्रथम राशि मेष राशि। मेष राशि जात आवल वृद्ध वनिदांकर रवि महाग्रह गोचर रे पंचम भाव बा संतान भाव रे अवस्थान करिवे, जहाँ फल समस्त कार्य मन इच्छा अनुसार संपन्न करें। सरकारी कर्मचारी माने कर्म क्षेत्र में उत्तम कार्य करी पदोन्नति पाईपारती उच्च पदाधिकारी साज्य सहयोग मिल नूतन गृह सुख जान बाहन सुख पाइबे। स्वास्थ्य उन्नति हो गृहस्थ जीवन सुखमय हो जनसंपर्क वृद्धि पाइब नुआ नुआ लोक संपर्क और साक्षात उन्नति हो बाकी अर्थ किसी मिल जाए पूंजी लगाना उद्योग धन आदान प्रदान रे विशेष लाभवान हेबे। पारिवारिक क्षेत्र रे स्नेह सद्भाव बजाय रहिबो। विद्यार्थी माने विद्यारे उन्नति करिबा सह परीक्षा प्रतियोगिता रे विजयी हेबे। नूतन कर्म नियुक्ति मध्ये पाई पारंती। कार्यर प्रगति पाई समस्त प्रकार प्रयास जारी रखिबे। दूरयात्रा रे आशा मुताबक फल पाइबे। आकस्मिक धन प्राप्ति हेबो। विवादीय स्वास्थ्यगत समस्या मध्ये दूर होइजिबो। लॉटरी जुआ सट्टा शेयर मार्केट रे अर्थ विशेष प्राप्ति हेबो। सबु दिगर शुभ समाचार पाई खुशी होइजिबे। प्रत्येक दिन माँ बापा गुरु को प्रणाम करन्तु। परवर्ती राशि वृष राशि। वृष राशि जात आबाल वृद्ध वनिता रवि महाग्रह गोचर रे चतुर्थ भाव रे बा सुख भाव रे अवस्थान करिवे, जहाँ फल जगह जमी उच्चस्तरीय वाहन आदि क्रय करने जोगाजोग करें। राजनीति क्षेत्र में पदपदवी लाभ हवा सह सम्मान लाभ पदमर्यादा वृद्धि पाइब। कला साहित्य चलचित्र संगीत आदि क्षेत्र में प्रशंसित होते। बाद विवाद मालिक मकदमा क्रीड़ा प्रतिद्वंदिता प्रतियोगिता परीक्षा साक्षात्कार कृतकार्य हे। उत्साह उल्लास समय अतिवाहित करेंगे। उपरिष्ट व्यक्ति सम्मान मिल आय वृद्धि पाइबा द्वारा अटकी कार्य पुनर पुणी चालू करदेपारती। परिवार मामला बा घर समस्यार समाधान ही साधारण दिनचर्या अतुट रोग विलास एवं आनंद मुहूर्त कटे पारे। खेलकूद बाद बद प्रतियोगिता परीक्षा साक्षात्कार सफलता मिल। तीर्थाटन जोग थी जात्रा कर विशेष आनंदित हे। कौन बैंक ऋण पाइबार जोग अच्छी चेष्टा करूँ निश्चय ऋण प्राप्ति हो। प्रत्येक दिन गोमाता को किसी खावाक दि। परवर्ती राशि मिथुन राशि। मिथुन राशि जात आवाल वृद्ध वनिता रवि महाग्रह गोचर तृतीय भाव विक्रम भाव अवस्थान करेंगे। विशेषकर रवि महाग्रह जदि गोचर तृतीय षष्ठ दशम एकादश भाव रुहती तेल विशेष शुभफल दे था, जहाँ फल धन आगमन नूतन रास्ता खोली। अचानक धन प्राप्ति व्यावसायिक अनुबंध व्यापार विस्तार जगह जमी उच्चस्तरीय वाहन स्वर्ण अलंकार आदि क्रय करने जोगाजोग करेंगे क्रय करें। सबकि सुंदर ही सुंदर देखाद। स्वास्थ्य उन्नति होवर मन बहुत भल रामाजिक कल्याण काम पूर्ण सहयोग करेंगे। देह मन भल रि पाइबे। ऋण परिशोध करार सुजोग पाइबे। व्यवसाय शुभारंभ करार सुजोग पाइबे। व्यवसाय सफलता नुआ नुआ व्यावसायिक संपर्क स्थापन भागीदार व्यवसाय साज्य सहयोग अचानक मिल। कौन कार्यक्रम सम्मानित हे। नूतन कर्मसंस्था निजुक्ति पाइबार जोग रही। कर्म क्षेत्र में उन्नति करने उपरिस्थ अधिकारी कृपालाभ करेंगे। प्रेमिक प्रेमिका मैंने आमोद प्रमोद मनोरंजन नृत्य गीत भोज भात मौज मजलिस मजि रही। भाई भौणी मान सहित उत्तम संपर्क रत्येक दिन तुलसी मूलर मटी मस्तक धारण कर। परवर्ती राशि कर्कट राशि। कर्कट राशि जात आवाल वृद्ध वनिता रवि महाग्रह गोचर द्वितीय भाव धन भाव अवस्थान करेंगे, जहाँ फल दश दिन पर स्वाभिमान को बजाय रखी कर्मोन्नति भाग्योन्नति करें। अचानक भाव आय को बढ़ेबा बहुत प्रयास करेंगे। शुभ परिणाम को आसव। कर्म क्षेत्र में दायित्व बढ़िया सह सामाजिक प्रतिष्ठा मान सम्मान उन्नति हे। शिक्षक प्रशिक्षक अभिनेता डाक्तर इत्यादि होते कर्म क्षेत्र में पदोन्नति विभागीय अधिकारी सानिध्य लाभ इच्छित स्थान स्थानातर सहज सरल।
ରାଜନୀତି କ୍ଷେତ୍ରରେ ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବା ଫଳରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ଲାଭ କରିବେ। ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହୋଇଯାଇପାରେ। କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳେଇ ପାରନ୍ତି। ଆଧ୍ୟାତ୍ମିକ ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ପ୍ରତ୍ୟେକ ଦିନ ମିଠା ଦହି ଖାଇ ଘରୁ ବାହାରନ୍ତି। ପରବର୍ତ୍ତୀ ରାଶି ସିଂହରାଶି। ସିଂହରାଶି ଯାତ ଆବାଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ପ୍ରଥମ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ଶରୀର ଉପରେ ପ୍ରଭାବ ପକାଇବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ପ୍ରଚୁର ଲାଭବାନ ହେବେ। କଳକାରଖାନା ଶିଳ୍ପ ପ୍ରଭୃତିର ମାଲିକମାନେ ଏବଂ କଣ୍ଟ୍ରାକ୍ଟରମାନେ ବିଶେଷ ଆନନ୍ଦିତ ହେବେ। ବିଦେଶ ଯାତ୍ରାରେ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରି ବ୍ୟବହାର କୁଶଳ ଅନୁଶାସନ ପ୍ରିୟ ଗୁଣୀ ଜ୍ଞାନୀ ଯୋଗ୍ୟ ଆଜ୍ଞାପାଳକ ସୌଭାଗ୍ୟଶାଳୀ ହୋଇପାରିବେ। ପାରିବାରିକ ଜୀବନରେ ବନ୍ଧୁବାନ୍ଧବଙ୍କଠାରୁ ପୂର୍ଣ୍ଣ ସହଯୋଗ ପାଇ ଶାନ୍ତି ଅନୁଭବ କରିବା ସହ ମାନ ସମ୍ମାନ ବୃଦ୍ଧି ହେବ। ବାଦ ବିବାଦ ମାଲିମକଦ୍ଦମା କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ଜୟଯୁକ୍ତ ହେବେ। ପ୍ରେମିକ ପ୍ରେମିକା ମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। କଳା ସାହିତ୍ୟ ଚଳଚ୍ଚିତ୍ର ସଙ୍ଗୀତ ଆଦି କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବେ। କମ୍ପାନୀ ବ୍ୟାଙ୍କ କମ୍ପ୍ୟୁଟର ଇତ୍ୟାଦି ବିଭାଗରେ ନୂତନ କର୍ମପ୍ରାପ୍ତି ହୋଇପାରେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯାତ ଆବଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ବ୍ୟୟ ଭାବରେ ବା ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ସାମାଜିକ କାର୍ଯ୍ୟରେ ଭାଗ ନେବେ। ମନୋରଞ୍ଜନ କାର୍ଯ୍ୟରେ ସମୟ କଟେଇବା ପାଇଁ ଚେଷ୍ଟା କରିବେ। ଚେଷ୍ଟା ସାର୍ଥକ ହେଲେ ମଧ୍ୟ ଭବିଷ୍ୟତ ଚିନ୍ତା ଲାଗି ରହିବ। ସତର୍କ ରହିବା ଦ୍ୱାରା ବିଶେଷ ଲାଭବାନ ହେବେ। ଦାମ୍ପତ୍ୟ ସୁଖରେ ସନ୍ତୋଷ ରହିବେ। କାର୍ଯ୍ୟରେ ସ୍ଥିରତା ଯୋଗେ ମିତ୍ର ଭାଇ ବନ୍ଧୁମାନେ ସହଯୋଗ କରିପାରନ୍ତି। ନିଜର ଯୁକ୍ତି ଦ୍ୱାରା କାର୍ଯ୍ୟରେ ସଫଳ ହେବେ। ଭାଗିଦାରୀରେ ହୋଇଥିବା କ୍ଷତିରୁ ବଞ୍ଚି ଯାଇପାରିବେ। ଗୃହ ସମସ୍ୟାକୁ ସମାଧାନ କରି ଧନ ସମ୍ପତ୍ତିକୁ ଆୟତ୍ତ କରିପାରିବେ। ନୂଆ କାମ କିଛି ଆରମ୍ଭ କରିଲେ ବିପଦରେ ପଡ଼ିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳ ହେବେ। ପ୍ରତିଯୋଗିତା ପରୀକ୍ଷା ମାଲିମକଦ୍ଦମାରେ ବିଜୟୀ ହେବେ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ସୁଖ ଶାନ୍ତି ବୃଦ୍ଧି ହେବ। ଯାତ୍ରାରେ ସମୟ କଟିବ। ପରିଶ୍ରମ ଦ୍ୱାରା ବିଶେଷ ଲାଭ ପାଇବେ। ମିତ୍ରମାନଙ୍କ ଦ୍ୱାରା ମଧ୍ୟ ଲାଭ ପାଇବେ। ନିଜ ଲୋକମାନେ ହିଁ କାମରେ ଆସିବେ। କମିଶନ କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ଅଛି। ରୋଜଗାରରେ ଉନ୍ନତି ହେବା ସହ ଜନସମ୍ପର୍କ ସୁଦୃଢ଼ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳ ହେବେ। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳାରାଶି। ତୁଳାରାଶି ଯାତ ଆବଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ଏକାଦଶ ଭାବରେ ବା ଲାଭ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ସନ୍ତାନ ସନ୍ତତିମାନଙ୍କ ପାଇଁ ଫଳ ଅତି ଉତ୍ତମ ଭୋଗ କରିବେ। ଶତ୍ରୁମାନେ ଦୂର ହେବେ। ସଠିକ୍ ଚିନ୍ତା ବା ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମକୁ କରିପାରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ମନ ଓ ଚିତ୍ତ ପ୍ରସନ୍ନ ରହିବ। ଆର୍ଥିକ ଲାଭ ହେବାର ବିଶେଷ ସମ୍ଭାବନା ଅଛି। ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇପାରିବେ। ଉପରିସ୍ଥ କର୍ମଚାରୀମାନଙ୍କ ପ୍ରିୟଭାଜନ ହେବେ। ବ୍ୟବସାୟ କ୍ଷେତ୍ରରେ ତୈଳବୀଜ ରବି ଫସଲ ବ୍ୟବସାୟରେ ବେଶ୍ ବିଶେଷ ଲାଭବାନ ହୋଇପାରିବେ। ସରକାରୀ କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ସମାଧାନ ହୋଇ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ସୁଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା କଟିଯାଇ ଶାନ୍ତିର ବାତାବରଣ ସୃଷ୍ଟି ହେବ। ନୂତନ ଯୋଜନା ପ୍ରସ୍ତୁତ କରି ବ୍ୟବସାୟର ପ୍ରସାର ପ୍ରଚାର ଫଳରେ ଆଶାତୀତ ଆୟ ବୃଦ୍ଧି ପାଇବ। ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଧାଁଦୌଡ଼ କରିବାକୁ ପଡ଼ିପାରେ। ସହକର୍ମୀମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇ ଖୁସି ହେବେ। ଧଳା ବସ୍ତ୍ର ପରିଧାନ କରନ୍ତୁ, ନତୁବା ଧଳା ରୁମାଲଟିଏ ସବୁବେଳେ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶି ଯାହା ତ ଆବାଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ଦଶମ ଭାବରେ ବା କର୍ମ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ନାନା ବାଟରେ ଧନାଗମ ଘଟିବ। ଲୁହା କାଠ କୋଇଲା କଳକବ୍ଜା ବ୍ୟବସାୟରୁ କଣ୍ଟ୍ରାକ୍ଟରରୁ ଯଥେଷ୍ଟ ଲାଭ ପାଇବେ। କର୍ମକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ପାଇବ। ନିଜର କ୍ଷମତା ଯୋଗ୍ୟତାକୁ ବହୁତ ଉପଯୋଗ କରିପାରିବେ। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ଅଧ୍ୟୟନ ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଭୋଗ ବିଳାସ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସୁସ୍ଥ ପରିବେଶ ସମ୍ମାନଜନକ ଘଟଣା ମଧ୍ୟ ଘଟିପାରେ ଓ କୋର୍ଟ କଚେରୀ ମାମଲା ବା ବାଦ ବିବାଦ ଆପଣଙ୍କ ସପକ୍ଷରେ ରହିବ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ବିଶେଷ କୃତକାର୍ଯ୍ୟ ହେବେ। ଯୌଥ ପରିବାର ସମ୍ପର୍କୀୟ ଜମିବାଡ଼ି ନେଇ କେତେକ ସମସ୍ୟା ସହଜରେ ସମାଧାନ ହୋଇଯିବ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ବଡ଼ ନେତାଙ୍କୁ ସନ୍ତୁଷ୍ଟ କରି ସୁଖ ଶାନ୍ତିରେ ଦିନ କଟେଇ ଦେଇପାରିବେ। ତଳ ମହଲରୁ ଆଶାତୀତ ଲାଭ ପାଇବେ। ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି।
ଧନୁରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ନବମ ଭାବରେ ବା ଭାଗ୍ୟ ଭାବରେ ସ୍ଥାନ କରିବେ, ଯାହାଫଳରେ ସରକାରୀ କ୍ଷେତ୍ରରେ ସଫଳତା ମିଳିବ, ଯଶ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହେବ, ଆୟ ଉପାର୍ଜନର ବୃଦ୍ଧି ହେବ, ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପୈତୃକ ସମ୍ପତ୍ତିକୁ ନେଇ ଭାତୃ ବିବାଦର ଅବସାନ ଘଟିବ, ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ, ଶତ୍ରୁମାନଙ୍କୁ ମୁକାବିଲା ମଧ୍ୟ କରିପାରିବେ, କଳା ସାହିତ୍ୟ ଚଳଚ୍ଚିତ୍ର ସଙ୍ଗୀତ ଆଦି କ୍ଷେତ୍ରରେ ଉତ୍ସାହିତ ହେବେ, ପାରିବାରିକ କ୍ଷେତ୍ରରେ ଶାନ୍ତି ଦେଖାଦେବା ଫଳରେ ଭାଇ ଭଉଣୀମାନଙ୍କ ସହ ମନମାଳିନ୍ୟ ମେଣ୍ଟିଯିବ, ସନ୍ତାନମାନଙ୍କ ଭବିଷ୍ୟତ ଚିନ୍ତା କରି ପୁଞ୍ଜି ଲଗାଣ ଉଦ୍ୟୋଗ ଧନ ଆଦାନ ପ୍ରଦାନରେ ବିଶେଷ ଲାଭବାନ ହେବେ, ସମସ୍ତ ପ୍ରକାର ବ୍ୟବସାୟରେ ଉନ୍ନତି ଏବଂ ଲାଭବାନ ମଧ୍ୟ ହୋଇପାରିବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି, ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ, ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ହେବେ, ବାଦବିବାଦ ମାଲିମକଦ୍ଦମା କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ବିଶେଷ କୃତକାର୍ଯ୍ୟ ହୋଇପାରିବେ, ପ୍ରତ୍ୟେକ ଦିନ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ଅଷ୍ଟମ ଭାବରେ ବା ନିଧନ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପିତ ହେବା ଫଳରେ କର୍ମକ୍ଷେତ୍ରରେ ସଫଳତା ପାଇବେ, ମାନସିକ ବୌଦ୍ଧିକ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ, ପିଲାମାନେ ପରୀକ୍ଷାରେ ସଫଳତା ପାଇବେ, ପରିବାରରେ ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନ ଭୂଷଣରେ ଅଧିକ ବ୍ୟୟ ଘଟିପାରେ, ଗୃହ ଉପକରଣ କ୍ରୟ କରିବା ପାଇଁ ମନ ବଳେଇବେ, ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ, କୌଣସି ପ୍ରିୟ ଜିନିଷକୁ ହରେଇ ବସି ପାରନ୍ତି, ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ବାଧ୍ୟ ହେବେ, ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ମଧ୍ୟ ପ୍ରୟାସରତ ହେବେ, ଗୁରୁଜନଙ୍କର ସେବା ସହମତିରେ ଆଗକୁ ବଢ଼ିପାରିବେ, ପରିଶ୍ରମ ମେହନତର ପରିଣାମ ମଧ୍ୟ ମିଳିବ, ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତି ହେବ, ପୂର୍ବରୁ ଲାଗି ରହିଥିବା ଅଫିସରେ ଟେନସନ୍ ଦୂର ହୋଇ ସୁସମ୍ବାଦ ପ୍ରାପ୍ତି ହେବ, ସାମାଜିକ ସ୍ତରରେ ଖ୍ୟାତି ହେବ, ଭାଇ ଭଉଣୀମାନଙ୍କ ସହ ମନମାଳିନ୍ୟ ଦୂର ହୋଇ ପାରିବାରିକ କ୍ଷେତ୍ରରେ ଶାନ୍ତି ଦେଖାଦେବ, ସନ୍ତାନମାନଙ୍କ ଭବିଷ୍ୟତ ନେଇ ଖୁସି ରହିବେ, ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅ। ପରବର୍ତ୍ତୀ ରାଶି କୁମ୍ଭରାଶି। କୁମ୍ଭରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ସପ୍ତମ ଭାବରେ ବା ଜାୟା ଭାବରେ ବ୍ୟବସାୟ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ, ଅଧସ୍ତନ କର୍ମୀ ବା ସହକର୍ମୀଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବେ, କର୍ମକ୍ଷେତ୍ରରେ ଯୋଗାଯୋଗ କଲେ ଆଶା କରୁଥିବା ସ୍ଥାନକୁ ସ୍ଥାନାନ୍ତରଣ ମଧ୍ୟ ହୋଇପାରିବ, ପ୍ରତିଯୋଗୀ ପରୀକ୍ଷା ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ, ସାମାଜିକ ସ୍ତରରେ ଖ୍ୟାତି ବୃଦ୍ଧି ହେବ, ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବା ଯୋଗେ ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ବଢ଼ିବାର ଯୋଜନା ସଫଳ ହେବ, ପରୋକ୍ଷ ଶତ୍ରୁଙ୍କୁ ପ୍ରତିହତ କରି ବହୁତ ଦିନରୁ ବାକି ରହିଥିବା ଟଙ୍କା ମିଳିଯିବା ଫଳରେ ଆଶା କରିଥିବା କାମଟି ସମ୍ପନ୍ନ କରିପାରିବେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ପାରିବାରିକ ଜୀବନରେ ନିଜର ବ୍ୟକ୍ତିତ୍ୱ ଅକ୍ଷୁର୍ଣ୍ଣ ରଖିବା ଫଳରେ ନାନା ବାଟରେ ଧନାଗମ ଘଟିବ, ବନ୍ଧୁମିତ୍ରଙ୍କର ସହଯୋଗ ପ୍ରେରଣା ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ହେବ, ବିରୋଧୀମାନେ ଆପଣଙ୍କ ସାମ୍ନା କରିପାରିବେ ନାହିଁ, ପ୍ରତ୍ୟେକ ଦିନ ବୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାଶିଚକ୍ରର ଶେଷ ରାଶି ମୀନରାଶି। ମୀନରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ରବି ମହାଗ୍ରହ ଗୋଚରରେ ଷଷ୍ଠ ଭାବରେ ବା ରୋଗ ଋଣ ଶତ୍ରୁ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ସମୟ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବାର ରାସ୍ତା ପରିଷ୍କାର ହୋଇଯିବ, ପୁରାତନ ରୋଗର ପ୍ରକୋପ ହ୍ରାସ ପାଇବ, ହାତ ପ୍ରାନ୍ତରେ ଥିବା ସୁଯୋଗ ଆପେ ଆପେ ଆସିଯିବ, ଦୂରଯାତ୍ରାର ସୁଯୋଗ ପାଇବେ, ଆତ୍ମୀୟ ଶତ୍ରୁତା ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଗୃହ ଜମି କିମ୍ବା ପାରିବାରିକ ସମସ୍ୟାର ସମାଧାନରେ ସଫଳତା ଅର୍ଜନ ତଥା ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ ହୋଇଯିବ, ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ପ୍ରସିଦ୍ଧି ମାନ ସମ୍ମାନ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରି ସୁଖ ସମୃଦ୍ଧି ବୃଦ୍ଧି ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବେ, ବ୍ୟବସାୟ ପାଇଁ ଯୋଗାଯୋଗ କରିଥିବା କ୍ଷେତ୍ରରୁ ଡାକରା ପାଇ ଯାତ୍ରା କରିବାକୁ ମଧ୍ୟ ବାଧ୍ୟ ହେବେ, ଅଧ୍ୟୟନ ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ, କଳା ସଙ୍ଗୀତରେ ସୁନାମ ଅର୍ଜନ କରିବେ, ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ, ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ, ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ, ଏ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।